ଗତକାଲି ରାତିରେ ଏକ ଭୋଜି ବାହାଘର ଭୋଜି କାର୍ଯ୍ୟକ୍ରମରେ ଯୋଗ ଦେଇ ରାନୀ ପଣ୍ଡା ଯେଉଁ ଯାତ୍ରା ଅଭିନେତ୍ରୀ ରହିଛନ୍ତି ରାନୀ ପଣ୍ଡା, ସେ ଫେରୁଥିବା ସମୟରେ ଆଠଗଡ଼ ଥାନା ଯେଉଁ ମୁଣ୍ଡଳୀ ରାସ୍ତାର ଆଠଗଡ଼ ମୁଣ୍ଡଳୀ ରାସ୍ତାର ଡାଳଖାଇ ମନ୍ଦିର ନିକଟରେ ତାଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ସେ ହୁଣ୍ଡାଇ ଭେନ୍ୟୁ ଯେଉଁ କାର୍ଟି ଧରିକି ଆସୁଥିଲେ ଏକ ବାଇକ୍ ଆରୋହୀକି ସିଧାସଳଖ ଦୁର୍ଘଟଣା କରିଥିଲେ। ଦୁର୍ଘଟଣା ଏତେ ପ୍ରଚଣ୍ଡ ଥିଲା ଯେ ବାଇକ୍ ଆରୋହୀ ଛିଟିକି ତାଙ୍କ କାର୍ ଉପରେ ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ଯେଉଁ ବାଇକ୍ ଆରୋହୀ ସ୍ଥାନୀୟ ଲୋକ ହୋଇଥିବାରୁ ଉତ୍ତେଜନା ଦେଖାଯାଇଥିଲା। ବେଶ କିଛି ସମୟ ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସ୍ଥାନୀୟ ଲୋକମାନେ ରାନୀ ପଣ୍ଡାକୁ ସେଠି ଘେରାଉ କରି ରଖିଥିଲେ, ତାଙ୍କ ଗାଡ଼ିକୁ ଛାଡ଼ି ଦେଇନଥିଲେ। ଉତ୍ତେଜନା ଘଟଣାସ୍ଥଳରେ ଦେଖାଯାଇଥିଲା। ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚିଥିଲା। କିନ୍ତୁ ଲୋକ ଯେଉଁ ସ୍ଥାନୀୟ ଲୋକମାନେ ଆନ୍ଦୋଳନ ଏତେ ତୀବ୍ରତର ଥିଲା ଯେ ଲୋକମାନେ କୌଣସି କଥା ବୁଝିବାକୁ ନାରାଜ, ପୋଲିସ ଗାଡ଼ି ଭିତରେ ରାନୀ ପଣ୍ଡାକୁ ବସିବାକୁ ପଡ଼ିଥିଲା। ତେବେ ଯେଉଁ ଯୁବକ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ସେଠାରେ ତାଙ୍କର ମୃତ୍ୟୁ ଘଟିଛି, ଯାହା ଆଠଗଡ଼ ଏଏସ୍ଆଇ ସକାଳୁ ସୂଚନା ଦେଇଛନ୍ତି। ଆମେ ମଧ୍ୟ କାଲି ରାତିରେ ସେଠାରେ ବେଶ ଉତ୍ତେଜନା ଥିବା ସମୟରେ ପହଞ୍ଚିଥିଲୁ। ପୋଲିସ ସେଠାରୁ ବହୁତ ଲୋକଙ୍କୁ ବୁଝାସୁଝା ପରେ ଆଠଗଡ଼ ଥାନାକୁ ରାନୀ ପଣ୍ଡାକୁ ଆଣିଥିଲା ଏବଂ ଗେଟ୍ ସମସ୍ତ ତାଲା ପକାଯାଇଥିଲା, ଯେହେତୁ ଉତ୍ତେଜନା ଦେଖାଯିବ। ଆମେ ମଧ୍ୟ ରାନୀ ପଣ୍ଡାଙ୍କ ପ୍ରତିଜ୍ଞା ନେବା ପାଇଁ ଚେଷ୍ଟା କରିଥିଲୁ, ସେ କ୍ୟାମେରା ଆଗରେ କୌଣସି କଥା କହିବେ ନାହିଁ ବୋଲି ମନା କରିଦେଇଥିଲେ, କିନ୍ତୁ ସେ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିବା ତାଙ୍କର ଯେଉଁ ଫେସବୁକ୍ ରହିଛି ସେଥିରେ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିବା ବେଳେ ତାଙ୍କର ଯେଉଁ ସମ୍ପର୍କୀୟମାନେ ରାତିରେ ଆସିଥିଲେ ଥାନାକୁ, ସେମାନେ ଯାହା କହୁଥିଲେ ସେ ଏକ ବିବାହ କାର୍ଯ୍ୟ ଭୋଜିରେ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିଲେ, କିନ୍ତୁ ରାନୀ ପଣ୍ଡାଙ୍କୁ ରାତି 2 ପର୍ଯ୍ୟନ୍ତ ଆଠଗଡ଼ ଥାନାରେ ଅଟକ ରହିବାକୁ ପଡ଼ିଥିଲା। ସେ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେ ଏକ ଜଙ୍ଗଲିଆ ରାସ୍ତା ଏବଂ ସେହି ରାସ୍ତାରେ ବାଇକ୍ ଏବଂ କାର୍ 2 ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଯାହା ପୋଲିସ ସୂଚନା ଦେଉଛି କାହାର ଭୁଲ ଯଦିଓ ଜଣାପଡ଼ୁନାହିଁ, ତେବେ ପୋଲିସ ତଦନ୍ତ କରୁଛି, ତେବେ ଜଣାପଡ଼ିବ କାହାର ଭୁଲ। ଏବେ ବି ରାନୀ ପଣ୍ଡାଙ୍କ ଡ୍ରାଇଭର ଅଟକ ଅଛନ୍ତି, 2 ଗାଡ଼ିକି ଜବତ କରିଛି ପୋଲିସ, ତଦନ୍ତ କରୁଛି। ମୃତଦେହ ବର୍ତ୍ତମାନ କଟକ ଏସ୍ସିବିରେ ଅଛି, କିନ୍ତୁ କେଉଁ ନା କେଉଁଠି ଯାତ୍ରା ଅଭିନେତ୍ରୀଙ୍କୁ ରାନୀ ପଣ୍ଡାକୁ ଆଠଗଡ଼ ଥାନିରେ ରାତି କାଟିବାକୁ ପଡ଼ିଲା। ରାତି 2 ପରେ ତାଙ୍କ ଯେଉଁ ସମ୍ପର୍କୀୟ ଆସିବା ପରେ ଯେହେତୁ ଉତ୍ତେଜନା ଥିଲା ଘଟଣାସ୍ଥଳରେ, ଗତକାଲି ରାଜନଗରର ସେ ଯେଉଁ ଯୁବକ ମୃତ୍ୟୁବରଣ କରିଥିଲେ ସେଠାରେ ତାଙ୍କ ଗାଁରେ ଭସାଣି କାର୍ଯ୍ୟକ୍ରମ ରହିଥିଲା।